ଆଜ୍ଞା କଥାରେ ଅଛି ଜଳ ବହୁଳେ ସୃଷ୍ଟି ନାଶ ଜଳ ବିହୁନେ ସୃଷ୍ଟି ନାଶ କିନ୍ତୁ ଆମ ଓଡ଼ିଶାରେ ବିଶ୍ୱାସ କର ବିହୁନେର କଥାବାର୍ତ୍ତା ଆକା ନାହିଁ ଆମ ସରକାର ବସୁଧା ବସୁଧା ଯୋଜନା କରୁଛନ୍ତି କ'ଣ ଖେଳ ଲାଗିଛି ନା କ'ଣ ମାତ୍ର ଏତେ ବଡ଼ ବଡ଼ ଟାଙ୍କି କାଢ଼ିଛନ୍ତି ବାପାରେ ପୁରା ପୁରା ଏମିତି ଚାହିଁବ ବାହ୍ୟ ହେଇଯିବ ଯଦି ଭାବ ଟାଙ୍କିଟି ଭାଙ୍ଗିଯିବ ପୁରା ଗାଁ ଭାସିଯିବ ଏତେ ଯାକ ପାଣି କିନ୍ତୁ ସେ ପାଣି ତଳୁ ଆଏନି କ'ଣ ପାଇଁ ପୂର୍ବରୁ ଆକା ଆପଣଙ୍କୁ ଦେଖେଇଛି ବହୁତ ଜାଗା ଟାଙ୍କି ଥିବ ପାଣି କନେକ୍ସନ୍ ଆକା ଆଇନଥିବ ସେ ପାଣି ପାଇପ୍ ଗୁଡ଼ାକ ଏମିତି ଥଣ୍ଟେଇକି ଥିବେ କିନ୍ତୁ ସେଥିରେ କଳ ନାଗିନଥିବ ସେ ଛାଡ଼ନ୍ତୁ ଯେଉଁ ଅବସ୍ଥା କିନ୍ତୁ ଏଠି ଆମ ସରକାର ଡେଙ୍ଗୁରା ବାଡ଼ନ୍ତି ଆମେ ବସୁଧା ଯୋଜନା କରି ପୁରା କେରକେରା କରିଦେଇଛୁ ଲୋକମାନେ ପାଣି ବିଶ୍ୱାସ କରି ଦରକାର ପଡ଼ିଲେ ମିନେରାଲ୍ ଟାଙ୍କି ଯାଇ ତାଙ୍କ ଦୁଆର ମୁହଁରେ ଥୁଆ ହବ ସେଥିରେ ସେ ଲୁଗା କାଚିବେ ଏଇ ଅବସ୍ଥାର ଲୋକମାନଙ୍କୁ ସେ ମିଛ ଭୁତାନ୍ତି କିନ୍ତୁ ନିଚ୍ଛକ ସତ କଥା ହେଲା ଏବେ ଦେଖନ୍ତୁ ଖରାଦିନ ଆଇଆର ଏମିତିରେ ବି ବନ୍ଧରେ ପାଣି ରହିବନି ନଦୀରେ ପାଣି ରହିବନି ଟ୍ୟୁବୱେଲ୍ର ପାଣି ବହୁତ ତଳକୁ ପଳିବ ମାରି ମାରି ତାର ଅବସ୍ଥା ଢିଲା ହେଇଯିବ ହେଲେ ପାଣି ମୁଣ୍ଡଟେ ବାହାରିବନି ଆଉ ପୁରା ଗାଁଟା ସାରା ନକ ପାଣି ପାଇଁକି ଛଟପଟ ତାଙ୍କେ କୁଆଡ଼େ ଯିବେ ପାଣି ତ ପିଇବେ ନା ଆଉ ସିଏ କ'ଣ ଓଟ ଛଅ ମାସ ପାଣି ପିଇ ଛଅ ମାସ ଶୋଇପଡ଼େ ତାଙ୍କୁ ତ ପାଣି ଦରକାର ନା ପିଇବା ପାଇଁ ତାଙ୍କ ପାଖରେ ଯେତେବେଳେ ଏଇସବୁ ଯୋଜନା ଫେଲ୍ ମାରିଛି ସରକାରଙ୍କର ମିଛ ଡେଙ୍ଗୁରା ଖାଲି ଆମ କାନରେ ବାଜିଛି ତାଙ୍କ ପାଖରେ ପହଞ୍ଚି ପାରିନାହିଁ ତାହେଲେ ଦେଖନ୍ତୁ ତାଙ୍କେ କୁଆଡ଼େ ଯିବେ ଦେଖିଲେଟି ଏଇ ନଈ ଭାବନ୍ତୁ ନଈରେ ବି ପାଦେ ନେଖା ପାଣି ନଈରେ ବି ମାତ୍ର ପାଣି ଠିକ୍ସେ ନାହିଁ ଏଇ ନଦୀର ପାଣି ନେଇ ତାଙ୍କେ ଘରେ ପାଣି ପିଉଛନ୍ତି ଆଉ ନଈର ପାଣିର ଅବସ୍ଥାଟା ବି ଦେଖନ୍ତୁ ଆଉ ପାଣି କେମିତି ନେଇ କେତେ ବାଟ ଯାଉଛନ୍ତି ସେଇଟା ବି ଦେଖନ୍ତୁ ହେଡ଼ିବା ନାନୀ କହିଲେଣି ପାହାଡ଼ ଚଢ଼ିକୁ ଯିବାକୁ ପଡ଼ୁଛି ପାଣି ପିଇବା ଅସୁବିଧା ମଧ୍ୟ ବହୁତ ଅଛି ଆଜ୍ଞା କିନ୍ତୁ ମାନେ ନଦୀ ପାଣି ମାତ୍ର ଅସୁବିଧା ହବାଟା ସ୍ୱାଭାବିକ ଭାଉଜ ଆଙ୍କେ ଆଙ୍କେ ରହୁଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ରୁମ୍ବେଲି ଗାଁରେ ମାତ୍ର ଆଙ୍କେ ମାନେ ଦେଖିଲେ ନା ତାଙ୍କେ ନଦୀରୁ କେମିତି ପାଣି ଆଣି ପିଉଛନ୍ତି ମାତ୍ର ଆଙ୍କେ କେତେ ବାଟ ଯାଉଛନ୍ତି ପାଣି ଆଣିବାକୁ ଜାଣିଛନ୍ତି ମୁଁ କେଉଁ ପାଇଁ କହିବି ଯିଏ ନିଜେ ନିଜେ ଝିକି ହେଇକି ଯାଉଛନ୍ତି ନଦୀରେ ଯାଇ କେତେ କଷ୍ଟ ପଡ଼ୁଛନ୍ତି ପାଣି ମୁନ୍ଦେ ପାଇଁ କେତେ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି ମାନେ ଏ ନଦୀ ସେ ନଦୀ ହେଉଛନ୍ତି ତାଙ୍କେ ଏକା କହିବେ ହେଇଟି ବାବା ଏଇନା କହିଲେଣି ପାଣି ପିଇବାକୁ ଅସୁବିଧା ହେଉଛୁ କାଶ ହେଉଛୁ ଇଏ ହେଉଛୁ ଏଇଟା ଆମକୁ ଅସୁବିଧା ହେଉଛି ପାହାଡ଼ ଚଢ଼ିକି ଯାଉଛି ଆଜ୍ଞା ହେ ବାପା ପାହାଡ଼ ଚଢ଼ିକି ପାଣି ଆଣିବାକୁ ଯାଉଛ କିଏ ନଦୀକି ଏ ବୋଲେ ପାଣି ହାଣ୍ଡିଟା ନେଇକି ଆଇଥିବେ କି ନାହିଁ ସେ ଘରେ ପହଞ୍ଚିଲା ବେଳକୁ ସେ ପାଣି ନିଜେ ମଣିଷ ପିଇଯିବ କି ଅବସ୍ଥା କିରେ ଆଉ ରେ ମାନେ ତୁଚ୍ଛାଟରେ କ'ଣ ଡେଙ୍ଗୁରା ବାଡ଼ୁଛନ୍ତି ଆମେ ଏମିତି ସବୁ ତାଡ଼ି ପକେଇଛୁ ବୋଲେ କହିକି କିଛି ତ କେଉଁଠି କରୁନାହାନ୍ତି ବସୁଧା ଯୋଜନା ଖାଲି ଷ୍ଟିକର ମାରିଦେଇଛନ୍ତି କୁଣ୍ଡ ନଗେଇ ଦେଇଛନ୍ତି କୁଣ୍ଡ ହଁ ବା ସେ ପାଣି ଟାଙ୍କି ନଗେଇ ଦେଇଛନ୍ତି ତାଦେହରେ ପାଣି ଆକା ନଥିବ କେଉଁଠି ମଟର ଉଠାଉନଥିବ କେଉଁଠି ପାଣି ମାଟିରୁ ସର୍ଟେଜ୍ ପଡ଼ୁଥିବ କେଉଁଠି ପାଇପ୍ କନେକ୍ସନ୍ ହେଇନଥିବ ତୁଚ୍ଛା ମିଛ କଥାଗୁଡ଼ା ଆକା କହୁଛନ୍ତି ଏତିକିରେ ସରିନି ଆଜ୍ଞା ଆହୁରି ଆସନ୍ତୁ ଦେଖିବେ ଏବେ ଆମେ କୋଉ ଉପାନ୍ତ ଅଞ୍ଚଳ ଯିବାନି ଏବେ ଆମର ପାଖାପାଖି ଅଞ୍ଚଳ ଯିବା ଆସୁନାହାନ୍ତି ଆଜ୍ଞା ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗର ଘଟଣା ଆଉ ଗାଁର ନାଁ ହେଉଛି ସିପୁରା ଗାଁ ମାତ୍ର ଏଇ ଗାଁର ଲୋକମାନେ ପାଣି ମୁନ୍ଦେ ପାଇଁ ଗୋଟିଏ ଟ୍ୟୁବୱେଲ୍ରେ ଆକା ସମସ୍ତଙ୍କର ଲୋଡ଼ା ପୁରା ଗାଁଟା ପାଖାପାଖି ତିନି ଚାରିଟା ଗାଁର ଲୋକ ଏଇ ଟ୍ୟୁବୱେଲ୍କୁ ଆସିକି ଝିକନ୍ତି ଆରୁ ଯେଉଁ ପାଣି ବାହାରେ ତାଙ୍କେ ପିଅନ୍ତି ଆଉ କେଉଁଠିର ଗୋଟେ ମୁଣ୍ଡଟେ ପାଣି ଆଙ୍କେ ଲୋଡ଼ା ହେଉନି କ'ଣ ପାଇଁ ଆର ସେ ଟ୍ୟୁବୱେଲ୍ର ପାଣି ବି ଏତେ ଖରାପ ମାନେ ଆପଣ ଭାବିପାରିବେନି ମାଉସୀ କହିଲେ ମୁଁ ମାଉସୀକି ଦେଖି ମାଉସୀର ଦାନ୍ତ ଦେଖି ବୁଝିଯାଉଛି ସେ ପାଣିର ଅବସ୍ଥା କ'ଣ ହେବ ଏ ଯେଉଁ ଟ୍ୟାପ୍ ପାଣି ସୁଦ ଟାଙ୍କି ମାନେ ହଳଦିଆ ତାକୁ ତମେ ପାଟିରେ ଧରିବନି ଆମେ ବାଥରୁମ୍ରେ ଘଣ୍ଟା ଘଣ୍ଟା ସାୱାର ଦେଇକି ପାଣି ପୁରା ନାଳିରେ ଛାଡ଼ି ଦେଉଛେ ଏମାନେ ପାଣି ପିଇବାକୁ ମାତ୍ର ପାଉନାହାନ୍ତି ଆଉ ତିନି ଚାରିଟା ଗାଁର ଲୋକ ଗୋଟେ ଟ୍ୟୁବୱେଲ୍ ଭାବନ୍ତୁ ଟ୍ୟୁବୱେଲ୍ର ଯଦି ଉଷୋର ଖାଇଗଲା କି ପାଣି ତଳକୁ ପଡ଼ିଲା କି ପମ୍ପ ଉଠେଇଲାନି ସରିଗଲା ତାଙ୍କେ କ'ଣ କରିବେ କଥା ନୁହେଁ ମାନେ କୋରାପୁଟର କଥା ନୁହେଁ କି କଟକର କଥା ନୁହେଁ ଏଠି ଟିକେ ଆମେ ଯିବା କୋରେଇ ଗାଁକୁ ଏଇଠି ଦେଖିବେ ଲୋକମାନେ
ଭାର ବୋଇକି କାନ୍ଧରେ ପାଣି ଆଣିବାକୁ ଯାଉଛନ୍ତି ଗୋଟେ କିଲୋମିଟର, ଆଉ ସେ ଗୋଟେ କିଲୋମିଟର ଯୋଉ ପାଣି ଆଣିବାକୁ ଯାଉଛନ୍ତି ସେଇଟା କୋଉ ବନ୍ଧ ନୁହେଁ କି ନଦୀ ନୁହେଁ କି ଟ୍ୟୁବୱେଲ ନୁହେଁ, ସେଇଟା ଗୋଟେ କୂଅ। ମାନେ ଗୋଟେ କୂଅ ଉପରେ ପୁରା ପାଖାପାଖି ବହୁତ ଜଣ ଲୋକ ସେ କୂଅ ଉପରେ ଡିପେଣ୍ଡେଣ୍ଟ, ଆର ପୁଣି କାନ୍ଧ ଭାରରେ ବୋଇ ବୋଇକି ପାଣି ନେଇକି ପିଇବାକୁ ଯାଉଛନ୍ତି। ନିଜେ ଦେଖ ଏଠି ଆମକୁ ମାତ୍ର 23 ବର୍ଷ ହେଲାଣି କୁହାହଉଛି ଆମେ ଆଜ୍ଞା ସବୁ କିଛି କରିଦେଉଛୁ, ଜନ୍ମରୁ ମରଣ ପର୍ଯ୍ୟନ୍ତ ନାଇଁ, ଏମାନେ କେବଳ ମରଣର ବ୍ୟବସ୍ଥା କରିଛନ୍ତି, ତମେ ମର। ଆମକୁ ପୁରା ଆମ୍ବ ଦେଖେଇକି ଆମ୍ବଟା ଧରେଇ ଦଉଛନ୍ତି, ମିଛ ସତ କହିକି ଆମଠୁ ତାଙ୍କ ଟାଇମରେ କାମ ହାସଲ କରିଦେଉଛନ୍ତି, ତାପରେ ହାତରେ ବିସ୍କୁଟ ପଛରେ ସୁଟ ଦେଇ ବିଦା କରିଦେଉଛନ୍ତି। ଆଜ୍ଞା ମୁଣ୍ଡ ପିଟି ପିଟି ଆମ ଭଳିଆ କେତେ ଗାଁର ଲୋକମାନେ ମରିଗଲେ ବି ତାଙ୍କର ବ୍ୟବସ୍ଥାଟା ଏଇଆ ହିଁ କରାହଉଛି ବୋଲି କିଛି ନାହିଁ, ଖାଲି ଭୋଟ ଦେଲାକୁ ଚାଲି ଆଉଛନ୍ତି ଟୁଙ୍ଗ ଟୁଙ୍ଗିକି, ପାଣି ତ ନାହିଁ, ରାସ୍ତା ତ ନାହିଁ, କିଛି ତ ନାହିଁ, ଆଉ ଗାଁଟାରୁ ଯୋଉ ଆମେ ଯୋଉ କଦର୍ଯ୍ୟରେ ଚଳୁଛୁ କୋଉଠି ଆଉ ସୁବିଧା। ଆଶା କରୁଛି ଏ ବାବଦରେ ଆମ ସରକାର ନିଶ୍ଚିନ୍ତ ରୂପେ କୌଣସି ପ୍ରକାରେ ଟିକେ ଚାହିଁବେ, କ'ଣ ପାଇଁ ଖରାଦିନ ଆସୁଛି ଆଜ୍ଞା, ତାଙ୍କେ ବି ବଞ୍ଚିବେ, ତାଙ୍କେ ବି ପାଣି ପିଇବେ, ତାଙ୍କେ ବି ରହିବେ। ଯଦି ଏତିକି ସୁବିଧା ଆଜ୍ଞା ସେମାନଙ୍କ ପାଇଁ ନ କରା ହୁଏ ତାହେଲେ ଏତେ ସବୁ ସୁବିଧା ଥାଇକି କ'ଣ ଲାଭ, ମୁଁ ତ କାଇଁ ନାଗୁନି ଲାଭ, ମୋର କିଛି ଦରକାର ପଡ଼ିବ।